1, 2, 3, come on! Come on, come on. ପାଠ 3 ନିଜ କାମ ନିଜେ କର। ସକାଳୁ ନିଦରୁ ଉଠିବା ଭାଇ, ନୀତି ବିଛଣା ଛାଡ଼ି, ମୁହଁ ହାତ ଧୋଇ ଦାନ୍ତ ଘଷି ଯାଇ, ଶୌଚ ଆଦି ଦେବା ସାରି, ମା ଯାହା ଦେବେ ଖାଇବା ଖୁସିରେ, ଅଳି ଅଝଟନ କରି, ଆନନ୍ଦ ମନରେ ପଢ଼ିବା ଯେ ବସି, ବହି ଖାତା ସବୁ ଧରି, ଗାଧୋଇବା ପରେ ଖିଆ ପିଆ ସାରି, ବିଦ୍ୟାଳୟ ଯିବା ଚାଲି, ଗୁରୁଜୀ ଗୁରୁମା କଥାକୁ ସଭିଏ ଶୁଣିବା କାନକୁ ଡେରି, ଜୋତା ସଫା କରି ପୋଷାକକୁ ଧୋଇ, ନିଜ କାମ ଯିବା କରି, ଆଜି କାମ ଭାଇ ଆଜି ହିଁ କରିବା, ସମୟ ନଷ୍ଟ ନ କରି, ସମୟଟି ଭାଇ ଅଟେ ବଳବାନ, ତାଠାରୁ ବଳି କେହିଁ, ଖେଳ ବେଳେ ଖେଳ ପଢ଼ା ବେଳେ ପାଠ, ପଢ଼ିବା ଆମେରେ ଭାଇ, ବଡ଼ମାନଙ୍କର କଥାକୁ ମାନିବା, ସାନକୁ ସ୍ନେହ ଦେଇ, ଅଳସ ନ ହୋଇ ନିଜ କାମ ସାରି, ଯିବାରେ ମହତ ହୋଇ।